ଥିଲା ଆଲୋକର ପର୍ବ ଦୀପାବଳି। ଚଳିତ ବର୍ଷ କରୋନା କଟକଣା ମୁକ୍ତ ହୋଇଥିବାରୁ ବାଣ ଫୁଟାଇ ଦେଶବାସୀ ଧୁମଧାମରେ ପାଳନ କରିଥିଲେ ଦୀପାବଳି ଉତ୍ସବକୁ। କିନ୍ତୁ ବାଣ ଫୁଟାଇବା ମହଙ୍ଗା ପଡ଼ିଲା ଦିଲ୍ଲୀବାସୀଙ୍କୁ, କାରଣ ଦୀପାବଳି ପରେ ରାଜଧାନୀ ଦିଲ୍ଲୀରେ ବଢ଼ିଯାଇଛି ବାୟୁ ପ୍ରଦୂଷଣ। ସାମାନ୍ୟ ଠାରୁ ପାଖାପାଖି 10 ଗୁଣା ବଢ଼ିଯାଇଛି। ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଦିଲ୍ଲୀବାସୀ। ଆଜି ସକାଳୁ ରାଜଧାନୀ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ଧୂଆଁ ଧୂଆଁ ସ୍ଥିତି ଦେଖିବାକୁ ମିଳିଥିଲା। ତା ଛଡ଼ା ଦିଲ୍ଲୀ ଧୂଳି ଓ ଧୂଆଁର ମୋଟା ଚାଦରରେ ଢାଙ୍କି ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏୟାର କ୍ୱାଲିଟି ଇଣ୍ଡେକ୍ସ ଅତ୍ୟଧିକ ଖରାପ ରେକର୍ଡ ହୋଇଛି। ଇଣ୍ଡେକ୍ସ ଅନୁସାରେ ରେ ପ୍ରଦୂଷଣ ସ୍ତର ପହଞ୍ଚିଛି, ଯାହା ବିପଜ୍ଜନକ ଶ୍ରେଣୀରେ ରହିଛି, ଯାହା ଦିଲ୍ଲୀବାସୀଙ୍କ ପାଇଁ ଅତ୍ୟଧିକ ଖରାପ। ଏହା ପୂର୍ବରୁ ଦିଲ୍ଲୀରେ ନଡ଼ା ଜାଳିବା ଦ୍ୱାରା ବାୟୁ ପ୍ରଦୂଷଣ ଲାଗି ରହିଥିଲା, କିନ୍ତୁ ଗତକାଲି ଦୀପାବଳିରେ ଅତ୍ୟଧିକ ବାଣ ଫୁଟାଇବାରୁ ବାୟୁ ପ୍ରଦୂଷଣ ବୃଦ୍ଧି ପାଇଛି। ନୋଏଡ଼ା ଏବଂ ଗୁରୁଗ୍ରାମରେ ଅବସ୍ଥା ଶୋଚନୀୟ ରହିଛି ଏବଂ ଆଗକୁ ଏଠାକାର ବାୟୁ ପ୍ରଦୂଷଣର ମାତ୍ରା ଆହୁରି ଖରାପ ହେବ ବୋଲି ଅନୁମାନ କରାଯାଉଛି। ଦିଲ୍ଲୀ ନୋଏଡ଼ାରେ ଦୀପାବଳି ସନ୍ଧ୍ୟାରେ ବାୟୁର ମାନ ଅତି ଖରାପ ଶ୍ରେଣୀରେ ରହିଥିଲା। ଦିଲ୍ଲୀରେ ବାୟୁ ମାନ ସୂଚକାଙ୍କ 323 ଥିବାବେଳେ ଗତକାଲି ଦୀପାବଳି ପରେ 342 ରହିଥିଲା ଏବଂ କିଛି କିଛି ସ୍ଥାନମାନଙ୍କରେ ଏହା 400 ପାର ମଧ୍ୟ କରିଥିଲା। ତେବେ ଦୀପାବଳିରେ ବାଣ ଫୁଟାଇବାକୁ ନେଇ କଟକଣା ଲାଗୁ କରାଯାଇଥିଲେ ବି ଗତକାଲି ସନ୍ଧ୍ୟା ହେବା ମାତ୍ରେ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଲୋକେ ବାଣ ଫୁଟାଇବା ଆରମ୍ଭ କରିଥିଲେ। ଏହାଫଳରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ିବା ସହ କିଛି ଲୋକମାନଙ୍କର ଧୂଆଁ କାରଣରୁ ଆଖି ଜଳିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ କେବଳ ଦୀପାବଳିରେ ବାଣ ଫୁଟାଇବା ଯୋଗୁଁ ଦିଲ୍ଲୀର ବାୟୁ ପ୍ରଦୂଷଣ ବୃଦ୍ଧି ପାଇଛି ତା ନୁହେଁ, ଅତ୍ୟଧିକ ଯାନବାହନ ଚଳାଚଳ ଫଳରେ ମଧ୍ୟ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି। ତେବେ ପ୍ରଦୂଷଣ ରୋକିବାକୁ ଏବଂ କମାଇବା ପାଇଁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଟ୍ରାଫିକ୍ରେ ରେଡ୍ ଲାଇଟ୍ ଥିଲେ ଗାଡ଼ି ଷ୍ଟାର୍ଟ ବନ୍ଦ କରିବା ପାଇଁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ରେଡ୍ ଲାଇଟ୍ ଅନ୍ ଗାଡ଼ି ଅଫ୍ ଅଭିଯାନ ଆରମ୍ଭ ହେବାକୁ ଥିବାର ସୂଚନା ରହିଛି। ତେବେ ବାୟୁ ପ୍ରଦୂଷଣ ରୋକିବା ପାଇଁ ଆମ ସମସ୍ତଙ୍କୁ ସତର୍କ ହେବା ସହ ସଚେତନ ମଧ୍ୟ ହେବାକୁ ପଡ଼ିବ। ନଚେତ୍ ସେଦିନ ଆଉ ଡେରି ନାହିଁ ଯେଉଁଦିନ ଆମକୁ ସ୍ୱଚ୍ଛ ବାୟୁ ଟିକେ ପାଇବା ପାଇଁ ଅକ୍ସିଜେନ୍ ସିଲିଣ୍ଡର ଧରି ଦୈନନ୍ଦିନ କାମ କରିବାକୁ ପଡ଼ିବ। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଏଟା ଓଡ଼ିଶା ରହୁଛି। ନମସ୍କାର।